ଚୁନା ମଣ୍ଡା ପାଇଁ କେତେ କଥା ମୋ ସ୍ୱାମୀଙ୍କର। ସ୍ୱାମୀ କହିଲେ, ମୋ ମା ବନେଇ ଦଉଥିଲା ସିଝା ମଣ୍ଡା, ମୁଁ ଖାଉଥିଲି। ଏତିକି ଭାତ, ମୁଢ଼ି, ରୁଟି ଆଉ କିଛି ଖାଉନଥିଲି, କେବଳ ପିଠା ଖାଇକି ରହିଯାଉଥିଲି ପର୍ବପର୍ବାଣୀ ମାନଙ୍କରେ। ଆଉ ବିନା ତେଲ ଘିଅରେ ହୁଏ ସେ ପିଠା, ବହୁତ ହେଲ୍ଦି ବି, ଖାଇଲେ ମନ ବି ଭରିଯିବ। ତେଣୁ ଛୁଆ ଶୁଣିକି କହିଲା, ବାପା, ସତ ନା? ତେଣୁ ମୋ ମା ତ ବନେଇ ଦେଉଛି, ସୁଜିରେ ଆଣିକି ଶସ୍ତା ସୁନ୍ଦର ପିଠା ବନେଇ ଦେଉଛି, ସୁଜି ଘାଣ୍ଟି ଦେଇକି ମଣ୍ଡା ପିଠା କରିଦେଲେ ବାସ୍ ଖାଅ। ମୁଁ ବି ତେବେ ସେ ସୁଜି ପିଠା ଖାଇବିନି, ସେଇ ଅରୁଆ ଚାଉଳ ଚୁନା କୁଟିକି ମଣ୍ଡା ପିଠା କଲେ ମୁଁ ଖାଇବି। ଜେଜେମା ବନଉଥିଲା ମାନେ ମାମା ବନେଇବ। ତେଣୁ ସମସ୍ତଙ୍କର କଥା ଶୁଣି ମୁଁ ବି ଡିସାଇଡ଼୍ କଲି, ଓ ହଉ, ଚୁନା ମଣ୍ଡା କରିବି। ଗୋଟେ ମାନ ସମ୍ମାନ କଥା ନା, ଆଉ ମୋ ଶାଶୁ ବନେଇ ଦେଇପାରିବେ, ମୁଁ ବନେଇ ପାରିବିନି ନା, ଏମିତି କେମିତି ହେବ? ତ ଅରୁଆ ଚାଉଳ କିଛି ନେଇଗଲି, 2-3 ଘଣ୍ଟା ବତୁରେଇ ଦେଲି। ବତୁରେଇ ଦେଇକି ତାକୁ ଛାଣି ନେଲି। ଛାଣି ନେଇକି ତାକୁ ଟିକେ 20-30 ମିନିଟ୍ ଫ୍ୟାନ୍ରେ ହାୱାରେ ଶୁଖେଇ ଦେଲି। ଚାଉଳରୁ ଚୁନା ପ୍ରସ୍ତୁତ କରିଦେଲି ଘରେ। ତାପରେ ପ୍ରୋସେସ୍ ଆରମ୍ଭ ହେଲା ପିଠାର। ଆଗେ ପିଠା ପାଇଁ ପୁର ହେଇଗଲା, ତାପରେ ଖଳି ଧରିଲି। ଖଳିଟାରେ ଟିକେ ମୁଁ ଆଣ କରିକି ଖଳିଟା ଧରେ, କାହିଁକି ନା ଲମ୍ପସ୍ ରୁହେନି ଆଣ କରିକି ଧରିଲେ। ଡାଇରେକ୍ଟ ଚୁନା ଢାଳିବେନି। ଚୁନାଟା ଢାଳିଦେଲେ ଖଳିଟାରେ ସେ ଲମ୍ପସ୍ ରହିଯାଏ, ଗୋଟଳା ଗୋଟଳା ହେଇକି ରହିଗଲେ ପିଠା ଭଲ ହୁଏନି। ତ ତାକୁ ଆଣ କରିକି ଢାଳିଲି ଚୁନା। ଟିକେ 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 ଏମିତି ବୁଲେଇ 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 ତାକୁ ଚୁନାକୁ ଦେଇ ଦେଇକି ଯେତେ ସମୟରେ ଧରିବେ ସିମ୍ ଆଞ୍ଚରେ, ସେତେ ସୁନ୍ଦର ସିଝିବ, ଦାନ୍ତରେ ବି ଲାଗିବନି, ଛେନା ପରି ନରମ ତୁଲତୁଲିଆ ହେବ ପିଠା। ହେଇଗଲା ଖଳି। ଏବେ ତାକୁ ସେପ୍ ଦେବାର ପାଳି। ଯେମିତିକି ଆପଣମାନେ ଲମ୍ବା କରିପାରନ୍ତି କି ଗୋଲ କରିପାରନ୍ତି, ଚେପ୍ଟା କରିପାରନ୍ତି, ଯିଏ ଯେମିତି ସେପ୍ ଦେଇକି ବନେଇ ପାରିବ। ମୁଁ ସବୁ ଗୋଲ ଗୋଲ କରିଛି। ଦେଖନ୍ତୁ, ଏମିତି ତାଟିଆ ଭଳିକା ଟିକେ ଖାଲ କରିକି ତାକୁ କରିନେବେ। ସେଇ ଭିତରେ ପୁରଟା ଦେଇକି ଗୋଲ ଗୋଲ ଆକାର କରିକି ତାକୁ କରିନେଲି କିଛି ପିଠା। କେତେ ସୁନ୍ଦର ଗୋଲ ଗୋଲ ହେଇଛି ଆଉ ଖଳିଟା ଖୁବ୍ ସୁନ୍ଦର ନରମ ବି ହେଇଛି। ବହୁତ ବଢ଼ିଆ ଲାଗୁଛି ତ ବନେଇବା ପାଇଁ। ବନି ସାରିଲା ପରେ କେମିତି ହେଉଛି ଦେଖିବା। ତ ଆପଣମାନେ ବି ଏମିତି ହିଁ ଖଳିଟା ଥରେ ଧରିକି ପିଠା କରନ୍ତୁ ନା, ଦେଖିବେ ବହୁତ ବଢ଼ିଆ ହେବ ପିଠା। ତ ଏମିତି କହୁ କହୁ ଦେଖନ୍ତୁ, ସବୁ ଗୁଡ଼ାଏ ପିଠା ବଳି ନେଇଛି। ବଳି ନେଇକି ମୁଁ ଇଟିଲି ଛାଞ୍ଚରେ ସିଝେଇବି। ଏମିତିକି ଡିକ୍ଚି ମୁହଁରେ କନା, ମାନେ କପଡ଼ା ବାନ୍ଧିକି ବି ସିଝେଇ ହେବ। ଆଗରୁ ସବୁ ମା ମାନେ ସିଝଉନଥିଲେ କି ହାଣ୍ଡିରେ? ଚୁଲିରେ କରୁଥିଲେ, ହାଣ୍ଡିରେ କପଡ଼ା ବାନ୍ଧି ଦେଉଥିଲେ, ସେଇଥିରେ କିଛି ମଣ୍ଡା ପିଠା ଦେଇ ଦେଉଥିଲେ, ସିଝି ଯାଉଥିଲା ବା ସେଥିରେ ବି ବହୁତ ବଢ଼ିଆ ହୁଏ। ମୁଁ ଇଟିଲି ଛାଞ୍ଚରେ କରିଛି। ଆପଣମାନେ ଚାହିଁଲେ ଇଟିଲି ଛାଞ୍ଚରେ କରିବେ, ଡିକ୍ଚି ମୁହଁରେ କପଡ଼ା ବାନ୍ଧିକି ବି କରିପାରିବେ। ଯାହା ବି ହଉ, ପିଠା ଏମିତିକି 10-15 ମିନିଟ୍ ସିଝେଇ ନେଲେ ସେ ସିଝିଗଲା। ସିଝିଗଲା ପରେ ଦେଖନ୍ତୁ, ପିଠା କାଢ଼ି ଆଣିଲେ। ଟିକେ 2-3 ମିନିଟ୍ ତାକୁ ଗରମଟା ଛଡ଼େଇ ନେଇକି ତାପରେ କାଢ଼ି ଆଣିଲି ପିଠା। ଦେଖନ୍ତୁ, ପିଠା ଖାଇ ସ୍ୱାମୀ କହିଲେ, ପିଠା ବହୁତ ସୁନ୍ଦର ହେଇଛି। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦୃଢ଼ ବିଶ୍ୱାସ ନେଇ କାମ କଲେ ନା ସଫଳ ନିଶ୍ଚୟ ହେବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅନୁରୋଧ ରହିଲା। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟେ ନିଶ୍ଚୟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କିନ୍ତୁ ତେବେ ମୋ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଏମିତି ପିଠା ବନେଇ ଖାଆନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର।